यूट्यूब ଚ୍ୟାନେଲ ସରକାରୀ ଯୋଜନାକୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ ଅନେକ ଲୋକଙ୍କ ଦ୍ୱନ୍ଦ୍ୱ ଲାଗି ରହିଛି। ତ ମୁଁ ଏଠି କ୍ଲିୟର କରିବାକୁ ଚାହେଁ, ସରକାରଙ୍କ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାର 5 ନମ୍ବରରେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ତାର ପୁରା ମାନଦଣ୍ଡ ଦିଆହେଇଛି। ଏହି ଯୋଜନାରେ ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ NFSA କିମ୍ବା SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA SFSS ମାନେ ହେଲା NFSA ମାନେ ହେଲା ଆମର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ SFSS ମାନେ ହେଲା ଆମର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। ଏ ଦୁଇ ଭିତରୁ ଗୋଟିଏ ନଥିଲେ ଆପଣ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। NFSA SFSSରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଅନେକ ଲୋକଙ୍କର କାର୍ଡ ଥାଏ, କାର୍ଡ ନଥିଲେ ମଧ୍ୟ ଯଦି ତାଙ୍କର 2.5 ଲକ୍ଷରୁ ଅଧିକ ଇନକମ୍ ଥିବ ସେମାନେ ଆବେଦନ କରିପାରିବେ ନାହିଁ। ଯାହାର କାର୍ଡ ନ ଥାଇକରି 2.5 ଲକ୍ଷରୁ କମ୍ ଆୟ ଅଛି ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ମାନେ ଯେଉଁମାନେ 1/7/2024 ପରେ 60 ବର୍ଷ ହେବ ସେମାନେ ଏହି ଯୋଜନାରେ ଅଟୋମେଟିକ୍ କଟିଯିବେ। କେଉଁମାନେ ଅଯୋଗ୍ୟ ଏଥିରେ? ଯେଉଁ ମହିଳା ମାସକୁ ମୋଟ 1500 କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ଯଦି କୌଣସି ମହିଳାଙ୍କର ତାଙ୍କ ଘରର ଯେକୌଣସି ସଦସ୍ୟ ବିଧାନସଭା କିମ୍ବା ପୂର୍ବତନ ସାଂସଦ ହୋଇଥିବେ ସେମାନେ ଏହି ଅଯୋଗ୍ୟ ହେବେ। ଯେଉଁ ମହିଳା ଆୟକର ଦେଉଥିବେ ସେମାନେ ମଧ୍ୟ ଏଥିରେ ଯୋଗ୍ୟ ହେବେ ନାହିଁ। ଯେକୌଣସି ସହରାଞ୍ଚଳ
स्वायत्त शासन संस्था अर्बान लोकाल बॉडी किंबा पंचायती राज अनुष्ठान रे निर्वाचित जनप्रतिनिधि होइथिबे। केवल वार्ड मेंबर, स्थानीय परिषद, काउंसिलर सदस्य व्यतीत। भारत सरकार किंबा तांको राज्य सरकार को अधीन जेकोसी अंडरटेकिंग बोर्ड, स्थानीय संस्था, लोकाल बॉडी संगठन रे नियमित स्थायी चुक्तिभित्तिक कर्मचारी भाव नियुक्त किंबा अवसर पर पेंशन ग्रहण करुथिबे। जदि यही योजनार अन्य समस्त मानदंड पूरण करुथिबे तेबे पारिश्रमिक ग्रहण करुଥିବା समस्त आउटसोर्सिंग कर्मचारी यथा आशा, अंगनवाड़ी, सीआरपी, एमबीके इत्यादि एवं आउटसोर्सिंग एजेंसी माध्यम नियोजित समस्त कर्मचारी यही योजना अधीन योग्य विवेचित हेबे। जेकोसी सरकारी विभाग, अंडरटेकिंग बोर्ड, भारत सरकार किंबा राज्य सरकार मनोनीत प्रतिनिधि थे से माने योजना अंतर्भुक्त हो पारे नहीं। ट्रैक्टर, मिनी ट्रक, छोट वाणिज्यिक यान एवं सही भलिया हालुका सामग्री नेवा आनिबा पई उद्दिष्ट यान व्यतीत अन्य 4 व्हीलर, 4 चकिया मोटर यानर मालिक होइथिले मध्य सेमान एही योजना शामिल हो पारिबे नहीं। आवेदनकारी परिवार जलसेचित जमीर परिमाण 5 एकड़ अधिक और अण जलसेचित जमीर परिमाण 10 एकड़ अधिक होइतिबो सेमाने मध्य योजना अधिक अंतर्भुक्त हो पारिबे नहीं। एही योजना पई परिवार कहले खाद्य सुरक्षा आईन, जातीय खाद्य सुरक्षा आईन, राज्य खाद्य सुरक्षा योजना गोटे गोटे कार्ड को गोटे गोटे परिवार हिसाब से धरा जाउछि। वाचिंग दया करी सब्सक्राइब, लाइक एवं शेयर करी दियंतु। धन्यवाद।